ଏହାର ଆୟୋଜନ ହେଇଛି। ତେବେ ଏହି କ୍ରମରେ ମୁଁ କହିବି ଯେ ଡକ୍ଟର ଜନାର୍ଦ୍ଦନ ପୂଜାରୀ କେବଳ ଜଣେ ଡାକ୍ତର ନଥିଲେ, ସେ ଜଣେ ଜନନାୟକ ନଥିଲେ, ସେ ଜଣେ ଖାଲି ବାଗ୍ମୀ ନଥିଲେ, ସେ ଜଣେ ରାଜନୀତି ବିଷୟ ଖାଲି ନଥିଲେ, ସେ ଏକାଧାରରେ ଏଗୁଡ଼ିକ ସହିତ ସେ ଥିଲେ ସାହିତ୍ୟ ସାଧକ, ସାହିତ୍ୟର ଅନନ୍ୟ ସାଧକ। ତାଙ୍କର ଗ୍ରନ୍ଥାବଳୀ ଯେତେବେଳେ ମୁଁ ପାଇଲି ଆଶ୍ଚର୍ଯ୍ୟ ହୋଇଗଲି। ଏତେ ବଡ଼ 800 ପୃଷ୍ଠାର ଗ୍ରନ୍ଥାବଳୀ ରହିଛି ଏବଂ ଡାକ୍ତର ଜନାର୍ଦ୍ଦନ ପୂଜାରୀ ସେହି ସମୟରେ ଏତେ ଗୁଡ଼ିଏ ଲେଖା ଲେଖି ଯାଇଛନ୍ତି। 1893 ମସିହାରେ ରେଣାଖୋଲ ଖମାର ନାମକ ଗୋଟିଏ ଅକ୍ଷର କମିଟି, ସେ ପିତା ଦାସରଥୀ ପୂଜାରୀ ଏବଂ ମାତା ଦେବକୀଙ୍କର କୋଳମଣ୍ଡନ କରିଥିଲେ ଏବଂ ଆଶ୍ଚର୍ଯ୍ୟ ଲାଗେ ସେହି ସମୟରେ ତାଙ୍କର କେତେ ଆତ୍ମବିଶ୍ୱାସ ଥିଲା, ତାଙ୍କର ମନରେ କେତେ ଦୃଢ଼ତା ଥିଲା। ସେ ଯେତେବେଳେ କଲେଜ ସ୍କୁଲ କଟକରୁ ମାଟ୍ରିକ ପାସ୍ କରିସାରିଲେ ସେ କହିଲେ ଯେ ଆମେରିକା ଯିବେ, କ'ଣ ପାଇଁ ନା ଉଚ୍ଚ ଶିକ୍ଷା ପାଇଁ ଏବଂ ଡାକ୍ତରୀ ପଢ଼ିବା ପାଇଁ। ଏଇ ଯେଉଁ ଅଦମ୍ୟ ତାଙ୍କ ଭିତରେ ଇଚ୍ଛା ଶକ୍ତି ଥିଲା, ଏଇ ଇଚ୍ଛା ଶକ୍ତି ବଳରେ ହିଁ ସେ ହାତରେ 9 ଟଙ୍କା 9 ଅଣା ଧରି ଜାପାନ ଗଲେ। ଜାପାନରୁ ପୁଣି ଆମେରିକା ଗଲେ ମୁଁ ବିସ୍ତୃତରେ କହିବି ନାହିଁ, ମୁଖ୍ୟ ବକ୍ତାଙ୍କୁ ଶୁଣିବା। ତେବେ ଆମେରିକାରେ ବର୍ଣ୍ଣ ଡିପ୍ରେସନ୍ ହେଇ ଚାଲିଥିବାରୁ ସେ ସେଇଠି ପାଠ ପଢ଼ିବା ସୁଯୋଗ ନପାଇ ପୁଣି ଫେରି ଆସିଲେ କଲିକତାକୁ ଏବଂ କଲିକତା ମେଡ଼ିକାଲ କଲେଜରେ ସେ ଡାକ୍ତରୀ ବିଦ୍ୟା ସମାପନ କଲେ। ତାପରେ ସେ ଯେତେବେଳେ ଫେରି ଆସିଲେ ସେ ସମୟରେ ସେ ଚାହିଁଥିଲେ ସରକାରୀ ଚାକିରି କରିପାରିଥାନ୍ତେ, କିନ୍ତୁ ସେ ଜନସେବା କରିବା ପାଇଁ ମନ ବଳେଇଲେ, ଅତେ ନିଜର ଘରୋଇ ବ୍ୟବସାୟ ସେ ଆରମ୍ଭ କଲେ। ଗୋଟିଏ ଉଦାହରଣ ସ୍ୱରୂପ ଜନାର୍ଦ୍ଦନ ପୂଜାରୀ ଜୟନ୍ତୀ ମନାଇ ଜୟନ୍ତୀ ଓଡ଼ିଶା ସାଂସ୍କୃତିକ ସମାଜ କି ଜା ରହି ଆବଶ୍ୟକ କେଇ ପ୍ରକାର ବାତ କରେ ଡକ୍ଟର ଜୀବନ କେଇ ଲୋକ ମଦତ କି ହର ସମାଜ ସେବା ବି କି ଆପକି ଆମ ସମ୍ବଲପୁର ଯଶସ୍ୱୀ।